ଆଧାର କାର୍ଡ ୟୁଜର୍ସଙ୍କ ପାଇଁ ଆସିଲା ଜରୁରୀ ଅପଡେଟ୍। ଏବେ ଆଧାର କାର୍ଡକୁ ନେଇ ହେଉଥିବା ଠକାମିକୁ ରୋକିବା ପାଇଁ ଏହି ନିୟମ ବାହାରିଛି। ୟୁଆଇଡିଏଆଇର ନୂଆ ପ୍ଲାନ୍ ଅନୁଯାୟୀ ଏବେ ଆଧାର କାର୍ଡରେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ ରହିବ। ଏମିତି ହେବା ପଛରେ କାରଣ ମଧ୍ୟ ରହିଛି। ଆଜିକା ସମୟରେ ଆଧାର କାର୍ଡ ଏକ ଜରୁରୀ ଦସ୍ତାବିଜ। ସରକାରୀ କାଗଜପତ୍ରଠୁ ଆରମ୍ଭ କରି ବ୍ୟାଙ୍କିଂ ସେବା ପର୍ଯ୍ୟନ୍ତ ସବୁକିଛି ଜରୁରୀ କାମ ପାଇଁ ଆଧାର କାର୍ଡ ଆବଶ୍ୟକ ହୋଇଥାଏ। ଏହା ସହ ଆଧାର କାର୍ଡରେ ଦିଆଯାଇଥିବା ସମସ୍ତ ତଥ୍ୟ ପୂର୍ଣ୍ଣ ରୂପେ ଅପଡେଟ୍ ରହିବା ମଧ୍ୟ ଆବଶ୍ୟକ। Unique identification authority of India ସମୟ ସମୟରେ ଆଧାର ସହ ଜଡ଼ିତ ସମସ୍ତ ତଥ୍ୟକୁ ଅପଡେଟ୍ କରାଇଥାଏ। ଏବେ ଆଧାରକୁ ନେଇ ହେଉଥିବା ଫର୍ଜିକୁ ରୋକିବା ପାଇଁ ଏକ ବଢ଼ିଆ ପ୍ଲାନ୍ ବାହାରିଛି। ଏବେ ୟୁଆଇଡିଏଆଇ ଆଧାରରେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଡାଟାକୁ ଯୋଡ଼ିବ। ଏହା ଅନ୍ତର୍ଗତ ଏବେ ନବଜାତ ଶିଶୁଙ୍କୁ ଅସ୍ଥାୟୀ ଆଧାର ନମ୍ବର ଜାରି କରାଯିବ। ପରେ ଏହାକୁ ବାୟୋମେଟ୍ରିକ୍ ଡାଟା ସହିତ ଅପଗ୍ରେଡ୍ କରାଯିବ। କେବଳ ଏତିକି ନୁହେଁ, ବରଂ ମୃତ୍ୟୁ ପଞ୍ଜୀକରଣର ରେକର୍ଡକୁ ମଧ୍ୟ ଆଧାରରେ ଯୋଡ଼ାଯିବ। ଏମିତିରେ ଏହି ନମ୍ବରର ଭୁଲ ବ୍ୟବହାର ହୋଇପାରିବ ନାହିଁ। ମାନେ ଏଥର ସମସ୍ତ ବ୍ୟକ୍ତିଙ୍କ ଆଧାରରେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ତଥ୍ୟକୁ ଆଡ୍ କରାଯିବ। ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ରେ ଏହା ସମ୍ପର୍କରେ ସୂଚନା ଦିଆଯାଇଛି। ଏମିତିରେ ଜନ୍ମ ସମୟରେ ଆଧାର ନମ୍ବର ଆଲର୍ଟ କରିବା ପରେ ଏହା ସୁନିଶ୍ଚିତ ହୋଇଯିବ ଯେ ପିଲା ଓ ପରିବାରକୁ ସରକାରୀ ଯୋଜନାର ଯେପରି ସମ୍ପୂର୍ଣ୍ଣ ଲାଭ ମିଳିବ, ଏମାନେ କୌଣସି ସୋସିଆଲ ସିକ୍ୟୁରିଟି ବେନିଫିଟ୍ସରୁ ବଞ୍ଚିତ ହେବେ ନାହିଁ। ଏହା ସହ ମୃତ୍ୟୁର ଡାଟା ଆଧାରରେ ଯୋଡ଼ିବା ପରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନାର ଦୁରୁପଯୋଗ ହୋଇପାରିବ ନାହିଁ। ଅନେକ ଥର ଏପରି ହୋଇଛି ଯେ କିଛି ଜଣଙ୍କ ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ଆଧାର କାର୍ଡକୁ ବ୍ୟବହାର କରାଯାଏ। ଆଧାରର ଏହି ଭୁଲ ବ୍ୟବହାରକୁ ରୋକିବା ପାଇଁ ଏପରି ବ୍ୟବସ୍ଥା ଆରମ୍ଭ ହୋଇଛି। ସମୟ ସମୟରେ ୟୁଆଇଡିଏଆଇ ଗ୍ରାହକଙ୍କ ଭଲ ପାଇଁ ଏଭଳି ନିୟମ ବାହାର କରିଥାଏ। ଏବେ ଆଧାର ଜିରୋ ଆଧାର ଆଲର୍ଟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିରେ ଫର୍ଜି ଆଧାର ନମ୍ବର ଜେନେରେଟ୍ ହେବ ନାହିଁ। ଏହା ଅନ୍ତର୍ଗତ ବ୍ୟକ୍ତିଙ୍କୁ ଏକରୁ ଅଧିକ ଆଧାର ନମ୍ବର ଆଲର୍ଟ କରାଯିବ ନାହିଁ। ଜିରୋ ଆଧାର ନମ୍ବର ଏଭଳି ଲୋକଙ୍କୁ ଦିଆଯାଏ, ଯେଉଁମାନଙ୍କ ପାଖରେ ଜନ୍ମ, ନିବାସ ମାନେ ଘର କିମ୍ବା ଆୟର କୌଣସି ପ୍ରମାଣପତ୍ର ନଥିବ। ଏହି ବ୍ୟକ୍ତିଙ୍କୁ ଆଧାର ଇଣ୍ଟ୍ରୋଡ୍ୟୁସ୍ର ଭେରିଫାଏଡ୍ ଇଲେକ୍ଟ୍ରୋନିକ୍ ସାଇନ୍ ଜରିଆରେ ଆଧାର ଇକୋସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ। Bureau report. ସୁସମ୍ବାଦ।